গোটাଏ ପଦ ସେଠି ପତ୍ର ତୁଳିକି ସତେ ଯିଏ ଭେଟିଲା ଯୋଉମାନେ ସମାଜ ବିଶ୍ୱାସ ତମକୁ ବିଶ୍ୱକୁ ଯେ ନିଜର ଆତ୍ମା ସହିତ ମିଶେଇ ପାରିବ ବିଶ୍ୱ ପ୍ରଭୁଟା ହୃଦୟ ଭିତରେ ଥାଏ ଜାଗତିକ ଜଗତର ପାରତ୍ରିକ ସ୍ୱପ୍ନକୁ ଯୋଉମାନେ ସାକାର କରନ୍ତି ସେମାନେ ସବୁ ଭଲ ପାଆନ୍ତି ସେମାନେ କଣ ଯାହା କହିଲେ ଚାଲିଯିବେ ଆଖିରେ ଆସିବେ ତା ମୋ ପିଲା ଏଇ ପତ୍ରଟା ଭଗବାନ ପାଣି ହେଲେ କହିଲା ପତ୍ର ବାଟୁଳିକି ସତେ ଇଏ ଭେଟିଲା